ଓଡ଼ିଶାରେ ସୋମବଂଶୀ ଶାସନ ରାଜନୈତିକ ଏବଂ ସାଂସ୍କୃତିକ କୃତିତ୍ୱ। ଦୀର୍ଘ 200 ବର୍ଷର ସୋମବଂଶୀ ଶାସନ ଓଡ଼ିଶାର ରାଜନୈତିକ ଏବଂ ସାଂସ୍କୃତିକ କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ଏହା ରାଜନୈତିକ ସ୍ଥିରତା ଆଣିବା ସହିତ ଓଡ଼ିଶାର କଳା ଓ ସ୍ଥାପତ୍ୟକୁ ସମୃଦ୍ଧ କରିଥିଲା। ରାଜନୈତିକ କୃତିତ୍ୱ। ସୋମବଂଶୀମାନେ ଥିଲେ ଚନ୍ଦ୍ରବଂଶୀୟ କ୍ଷତ୍ରିୟ। ସୋମବଂଶ ମଧ୍ୟ କେଶରୀ ବଂଶ ନାମରେ ପ୍ରସିଦ୍ଧ। ଏହି ବଂଶର ଶାସକ ପ୍ରଥମ ଜନ୍ମେଜୟଙ୍କ ପୂର୍ବରୁ କିଛି ରାଜା ଶାସନ କରିଥିଲେ ମଧ୍ୟ ସେମାନଙ୍କର କୃତିତ୍ୱ ଉଲ୍ଲେଖନୀୟ ନଥିଲା। 882 ଖ୍ରୀଷ୍ଟାବ୍ଦରେ ଜନ୍ମେଜୟ ସିଂହାସନ ଆରୋହଣ କରିଥିଲେ। ସେ ଭଞ୍ଜ ବଂଶର ରାଜା ରଣଭଞ୍ଜ ଦେବଙ୍କୁ ପରାସ୍ତ କରିଥିଲେ। କଳଚୁରୀମାନେ ମଧ୍ୟ ତାଙ୍କଠାରୁ ପରାଜିତ ହୋଇଥିଲେ। ସେ ନିଜକୁ ପରମେଶ୍ୱର, ପରମ ଭଟ୍ଟାରକ ଏବଂ ତ୍ରିଲିଙ୍ଗାଧିପତି ଆଦି ଉପାଧିରେ ଭୂଷିତ ହୋଇଥିଲେ। ତାଙ୍କ ରାଜ୍ୟର ରାଜଧାନୀ ଥିଲା ସୁବର୍ଣ୍ଣପୁର, ବର୍ତ୍ତମାନର ସୋନପୁର। ଜନ୍ମେଜୟଙ୍କ ପରେ ପ୍ରଥମ ଯଯାତି 922 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ପ୍ରଥମେ ସୁବର୍ଣ୍ଣପୁରରୁ ବିନିତପୁର ଏବଂ ଏହାପରେ ଯଯାତି ନଗରକୁ ନିଜର ରାଜଧାନୀ ସ୍ଥାନାନ୍ତରିତ କରିଥିଲେ। ସେ ମଧ୍ୟ କଳଚୁରୀମାନଙ୍କୁ ପରାଜିତ କରିଥିଲେ। ସେ ଭଞ୍ଜମାନଙ୍କୁ ପରାଜିତ କରିବା ସହିତ ଉତ୍କଳରେ ରାଜୁତି କରୁଥିବା ଭୌମକରମାନଙ୍କ ରାଜ୍ୟର କିଛି ଅଂଶ ଅଧିକାର କରିଥିଲେ। ପ୍ରଥମ ଯଯାତି ପରେ ଭୀମରଥ, ଧର୍ମରଥ ଏବଂ ନହୁଷ ଶାସନ କରିଥିଲେ। ଏହାପରେ ଦ୍ୱିତୀୟ ଯଯାତି 1023 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ଭୌମକରମାନଙ୍କୁ ପରାସ୍ତ କରି ଉତ୍କଳ ଅଧିକାର କରିଥିଲେ। ସେ ନିଜକୁ ମହାରାଜାଧିରାଜ ଉପାଧିରେ ଭୂଷିତ କରିଥିଲେ। ସେ ଥିଲେ ବ୍ରାହ୍ମଣୀୟ ଧର୍ମର ପୃଷ୍ଠପୋଷକ। ଜନଶ୍ରୁତି ଅନୁସାରେ ସେ କନୌଜରୁ ଯାଜପୁରକୁ 10,000 ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରି ଆଣିଥିଲେ। ତାଙ୍କ ପରେ ଉଦ୍ୟୋତ କେଶରୀ, ଦ୍ୱିତୀୟ ଜନ୍ମେଜୟ, ପୁରଞ୍ଜୟ ଆଦି ରାଜାମାନେ ଶାସନ କରିଥିଲେ। ସୋମବଂଶର ଶେଷ ରାଜା କର୍ଣ୍ଣଦେବ ବା କର୍ଣ୍ଣକେଶରୀଙ୍କୁ ପରାସ୍ତ କରି 1110 ଖ୍ରୀଷ୍ଟାବ୍ଦରେ ଗଙ୍ଗବଂଶର ରାଜା ଚୋଡ଼ଗଙ୍ଗଦେବ ଉତ୍କଳ ଅଧିକାର କରିଥିଲେ। ସାଂସ୍କୃତିକ କୃତିତ୍ୱ। ସୋମବଂଶୀମାନଙ୍କର ମନ୍ଦିର ନିର୍ମାଣ ଶୈଳୀ ଅତି ସୁନ୍ଦର ଥିଲା। ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ରାଜାରାଣୀ ମନ୍ଦିର ଏବଂ ଚଣ୍ଡିଖୋଲର ମହାବିନାୟକ ମନ୍ଦିର ଆଦି ସୋମବଂଶୀମାନଙ୍କର ପ୍ରମୁଖ କୀର୍ତ୍ତି ଅଟେ। ମନ୍ଦିରଗୁଡ଼ିକ ସ୍ଥାପତ୍ୟ ଏବେ ମଧ୍ୟ ପର୍ଯ୍ୟଟକମାନଙ୍କୁ ମୁଗ୍ଧ କରିଥାଏ। ସେ ସମୟରେ ନିର୍ମିତ ମନ୍ଦିରଗୁଡ଼ିକ ମଧ୍ୟରୁ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ପ୍ରସିଦ୍ଧ। ବର୍ତ୍ତମାନ ଦେଖାଯାଉଥିବା ଚିତ୍ରରେ ଏହା ହେଉଛି ଲିଙ୍ଗରାଜ ମନ୍ଦିର। ଦ୍ୱିତୀୟ ଯଯାତିଙ୍କ ସମୟରେ ଏହି ମନ୍ଦିର ନିର୍ମିତ ହୋଇଥିଲା। ଦେଉଳର ଉଚ୍ଚତା ପ୍ରାୟ 55 ମିଟର। ଦେଉଳ, ଜଗମୋହନ, ନାଟକ ମନ୍ଦିର ଓ ଭୋଗମଣ୍ଡପର ସମଷ୍ଟିରେ ଏହି ମନ୍ଦିର ଗଠିତ। ଏହି ବିରାଟ ମନ୍ଦିର ଚାରିପାଖରେ ଅନେକ ଗୁଡ଼ିଏ ଛୋଟ ଛୋଟ ମନ୍ଦିର ରହିଅଛି। ଲିଙ୍ଗରାଜ ମନ୍ଦିର କଳିଙ୍ଗ ସ୍ଥାପତ୍ୟର ସର୍ବଶ୍ରେଷ୍ଠ ନିଦର୍ଶନ। ଓଡ଼ିଶାରେ ଗଙ୍ଗବଂଶର ଶାସନ। ଚୋଡ଼ଗଙ୍ଗଦେବ, ପ୍ରଥମ ନରସିଂହଦେବ, ପୁରୀର ଜଗନ୍ନାଥ ମନ୍ଦିର ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିର। ଚୋଡ଼ଗଙ୍ଗଦେବ। ଗଙ୍ଗମାନେ ପ୍ରଥମେ ଶ୍ରୀକାକୁଳମ ଜିଲ୍ଲାର ମୁଖଲିଙ୍ଗମ ଅଞ୍ଚଳରେ ଶାସନ କରୁଥିଲେ। ବ୍ରଜହସ୍ତଦେବ ଏବଂ ତାଙ୍କ ପରେ ରାଜରାଜଦେବଙ୍କ ପ୍ରଚେଷ୍ଟାରେ ଏହି ରାଜବଂଶର ପରାକ୍ରମଶାଳୀ ହୋଇଥିଲା। ବଂଶଧାରୀ ନଦୀ କୂଳରେ ଥିବା କଳିଙ୍ଗ ନଗର, ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଳମ ଜିଲ୍ଲାରେ ଥିବା ମୁଖଲିଙ୍ଗମ ଥିଲା ଗଙ୍ଗମାନଙ୍କର ରାଜଧାନୀ। ରାଜରାଜଦେବଙ୍କ ମୃତ୍ୟୁ ପରେ ଚୋଡ଼ଗଙ୍ଗଦେବ 1077 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ରାଜଜୟ ମାଧ୍ୟମରେ ଏକ ବିଶାଳ ଗଙ୍ଗ ସାମ୍ରାଜ୍ୟ ପ୍ରତିଷ୍ଠା ହୋଇଥିଲା। ଗଙ୍ଗବଂଶୀୟ ତାଙ୍କର ଦୀର୍ଘ 70 ବର୍ଷର ରାଜତ୍ୱ କାଳରେ ଓଡ଼ିଶା ଏକ ସମୃଦ୍ଧ ଏବଂ ଶକ୍ତିଶାଳୀ ରାଜ୍ୟରେ ପରିଣତ ହୋଇଥିଲା। ଗଙ୍ଗବଂଶୀୟ ରାଜତ୍ୱ ଅଧୁନା ଶ୍ରୀକାକୁଳମ ଜିଲ୍ଲାରେ ଆରମ୍ଭ ହୋଇଥିଲା ଓ କଳିଙ୍ଗ ନଗର ଚୋଡ଼ଗଙ୍ଗଦେବଙ୍କ ରାଜଧାନୀ ଥିଲା। ସାମ୍ରାଜ୍ୟ ବିସ୍ତାର। ଚୋଡ଼ଗଙ୍ଗଦେବ ଜଣେ ଦିଗ୍ବିଜୟୀ ସମ୍ରାଟ ରୂପେ ଖ୍ୟାତି ଅର୍ଜନ କରିଥିଲେ। ସେ ସୋମବଂଶୀମାନଙ୍କର ଶେଷ ରାଜା କର୍ଣ୍ଣଦେବଙ୍କୁ ପରାଜିତ କରି 1010 ଖ୍ରୀଷ୍ଟାବ୍ଦରେ ଉତ୍କଳ ଅଧିକାର କରିଥିଲେ। ଏହାପରେ ସେ ବଙ୍ଗ ଆକ୍ରମଣ କରି ଆରମ୍ୟ ଏବଂ ରାଢ଼ ଅଞ୍ଚଳ ତାଙ୍କ ଅଧୀନକୁ ଆଣିଥିଲେ। ସେ ମଧ୍ୟ ଦକ୍ଷିଣ ଭାରତରେ ଥିବା ବେଙ୍ଗୀ ରାଜ୍ୟକୁ ତାଙ୍କ ସାମ୍ରାଜ୍ୟଭୁକ୍ତ କରିଥିଲେ। ଏହା ଫଳରେ ତାଙ୍କ ସାମ୍ରାଜ୍ୟ ଉତ୍ତରରେ ଗଙ୍ଗା ନଦୀଠାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ସେ ବାରଙ୍ଗ,
कटक, चौद्वार, जाजपुर एवं अमरावती बर्तमान कटक जिलार छतिया ठारे दुर्गमान निर्माण करथिले बोली केतेक ऐतिहासिक विश्वास करती। एक विशाल साम्राज्य सृष्टि कर चोडगंगदेव निजकु महाराजाधिराज त्रिकलिंगाधिपति श्रीगंग चूड़ामणि आदि उपाधि भूषित होते। से 1147 ख्रीष्टाब्द प्राण त्याग करथिले। राज्य शासन चोडगंगदेव थिले जणे सुशासक। से उत्पन्न शस्यर एक षष्ठांश कर रूपे आदाय करथिले। यह व्यतीत वाणिज्य कर, लवण कर, वन्यजात द्रव्य उपरि धार्य कर आदि राजकोषर बहु अर्थ आसुथिला। से समस्त अर्थ लोकहितकर तथा धर्मादि कार्य विनियोग करुथिले। किंवदंती अनुसारे से भुवनेश्वर निकटवर्ती कौशल्य गंग जलाशय खनन करथिले। चोडगंगदेव साहित्यर पृष्ठपोषका करुथिले। तांक समय सनानाद भास्वती नामक एक पुस्तक रचना करथिले, जहाँ स्वर्गीय पिंड गुड़िक स्थिति एवं चलन संपर्क में सूचना प्रदान करिथाए। चोडगंगदेव धर्म क्षेत्र में सहनशीलता प्रदर्शन करथिले। से शैव थिले मध्य परवर्ती समय वैष्णव धर्म ग्रहण करथिले। से पुरी ठारे विश्वविख्यात जगन्नाथ मंदिर निर्माण करथिले। तांक समय वैष्णव धर्मर विशिष्ट प्रचारक रामानुज ओडिशा को आसीथिले। चोडगंगदेव जाजपुर रे गंगेश्वर शिव मंदिर एवं सीमाचलम ठारे एक विष्णु मंदिर निर्माण करथिले। तांकर रानी कस्तूरी कामदिनी टीकाकल्ली ठारे गोटे जगन्नाथ मंदिर निर्माण मध्य करथिले। चोडगंगदेव पुरी रे जगन्नाथ मंदिर निर्माण करिबा कथा दासगोबा अभिलेखरू जना पड़िथाए।